ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇକି ତା ସଙ୍ଗେ ସଙ୍ଗେ ଦଳର ସୁପ୍ରିମୋ ନବୀନ ବାବୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅତନୁ ସାର୍ଙ୍କର, ଆପଣଙ୍କର ମାନସ ମଙ୍ଗରାଜ ସାର୍ ଏବଂ MP ଚନ୍ଦ୍ରଶେଖର ସାହୁ ସାର୍, ପାର୍ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କ'ଣ କହିବେ, ଦେଖନ୍ତୁ ଆପଣ ଜଣେ ଯୁବ ହିସାବରେ ପ୍ରଥମ ଥର ପାଇଁ ରାଜନୀତିକୁ ମଇଦାନକୁ ନେବେ ଏବଂ ଏଠି ବହୁ ପୁରୁଖା ଯେମିତିକି BJP ର କୁହନ୍ତୁ ବା କଂଗ୍ରେସର ପ୍ରାର୍ଥୀ ପୂର୍ବରୁ ଡିକ୍ଲେୟାର ହୋଇସାରିଛି, ଆପଣ ଗୋଟେ ଯୁବ ନେତା ହିସାବରେ ପ୍ରଥମ ଥର ନିର୍ବାଚନ ଲଢ଼ିବେ, କ'ଣ ମୁଦ୍ଦା ରହିବ ଏବଂ ଲୋକଙ୍କୁ କ'ଣ କହିବା ଚାହିଁ ପାରଳାଖ ନିର୍ବାଚନ? ମୁଁ ସର୍ବପ୍ରଥମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଯେଉଁ ଆଶା ଭରସା ମୋ ଉପରେ ଦେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବିଚାରଧାରାଙ୍କୁ ପ୍ରତ୍ୟେକଟା ଘରକୁ ଯାଇକି ପହଞ୍ଚେଇବି। ତାଙ୍କର ଦୁଃଖ ସୁଖରେ ସାଥି ରହିବା ପାଇଁ ଆମେ ନିଷ୍ପତ୍ତି ନେଇକି ଦୀର୍ଘ 3 ବର୍ଷ ହେଲାଣି ପରିଶ୍ରମ କରି ଆସୁଛୁ। ଆଗାମୀ ଦିନରେ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଆମର ଏ ବିଜୟ ଲାଭ ହେବ। ପାରଳାବାସୀକୁ କ'ଣ କହିବାକୁ? ପାରଳାବାସୀ ମୋର ଏଇଟା ଜନ୍ମ ମାଟି, ମୋତେ ଏଠି ଅଧିକରୁ ଅଧିକାଂଶ ଜନସାଧାରଣ ମୋତେ ଏଠି ଛୋଟବେଳଠାରୁ ଦେଖିଛନ୍ତି। ମୁଁ ଏଠାରେ ପାଠ ପଢ଼ିଛି, ଏଠି ମୁଁ ସରକାରୀ ହସ୍ପିଟାଲରେ ଜନ୍ମ ନେଇଛି, ସେଥିପାଇଁ ଏଇଟା ମୋ ପାଇଁ ବହୁତ ଗର୍ବର ଜିନିଷ। ସମସ୍ତେ ମୋତେ ଛୋଟବେଳଠାରୁ ନିଜର ପୁଅ, କିଏ ଗୋଟେ ଭାଇ, କିଏ ଗୋଟେ ଭାଇନା ଭଳିଆ ଦେଖି ଆସୁଛନ୍ତି। ତାଙ୍କ ସେବା କରିବା ପାଇଁ ମୋ ସୁଯୋଗ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଉତ୍ସାହିତ ଅଛି, ଯେହେତୁ ମୁଁ କହିଲି ଏଇଟା ମୋର ଜନ୍ମ ମାଟି, ଜନ୍ମ ମାଟିଙ୍କ ସେବା ସମସ୍ତଙ୍କୁ ମିଳେନି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗଟି ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।